ନମସ୍କାର, ଓଡ଼ିଆ ଝୋଟି ଚିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ 16 କୋଟି ପଦ୍ମଫୁଲ ଅଛି, ଯେଉଁଟାକି ମୁଁ ପୂର୍ବରୁ ଆପଣମାନଙ୍କୁ ଶିଖେଇ ସାରିଛି, କିନ୍ତୁ ଏଇଟା ହେଉଛି ମୁଁ ସିଙ୍ଗିଲ୍ କାରବାଲା ପଦ୍ମଫୁଲଟି କରିଛି 16 କୋଟିର। ତ ଆଜି ଆସନ୍ତୁ ଆମେ ଦେଖିବା ଏଇ ପଦ୍ମଫୁଲକୁ, 16 କୋଟିର ପଦ୍ମଫୁଲକୁ ଆଉ କିପରି ଆମେ ନୂଆ ଡିଜାଇନରେ ସଜାଇ ପାରିବା। ଜଣେ ଭଉଣୀ ମୋତେ ରିକ୍ୱେଷ୍ଟ କରିଥିଲେ ଟିକେ କିଛି ବଡ଼ ଡିଜାଇନ୍ କରିବା ପାଇଁ, ତ ମୁଁ ଆଜି ଏଇ 16 କୋଟି ପଦ୍ମଫୁଲକୁ ନେଇକି ଏକ ବଡ଼ ଡିଜାଇନ୍ କରିବି। ତେବେ ଚାଲନ୍ତୁ ଦେଖିବା। ଯେଉଁମାନେ 16 କୋଟି ପଦ୍ମଫୁଲର ଭିଡ଼ିଓଟି ପୂର୍ବରୁ ଦେଖିନାହାନ୍ତି, ସେମାନେ ଡେସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଥିବା ଲିଙ୍କକୁ ଯାଇକି ଏଇ ଭିଡ଼ିଓଟି ଦେଖିପାରିବେ ଏବଂ ତାପରେ ସେମାନେ ଏଇ ବଡ଼ ଡିଜାଇନ୍କୁ ମଧ୍ୟ କରିପାରିବେ। ଏଥର ଗୁରୁବାରରେ ଆପଣ ଏଇ ଡିଜାଇନ୍କୁ ନିହାତି କରନ୍ତୁ, ଆପଣ ଯେଉଁ କମ୍ପିଟିସନ୍କୁ ଯାଉଛନ୍ତି କରନ୍ତୁ, ଦେଖିବେ ଏଥିରେ ଆପଣ ନିଶ୍ଚିତ ଭଲ ମାର୍କ ବି ପାଇବେ। ତେଣୁ ଚାଲନ୍ତୁ ଦେଖିବା ଆଜିକାର ଡିଜାଇନ୍ଟି। ତାର ପାଦ ବିନା ଓଡ଼ିଆ ଝୋଟି ଇନକମ୍ପ୍ଲିଟ୍, ତେଣୁ ମୁଁ ଝୋଟିର ମଝିରେ ଅଲରେଡ଼ି ଗୋଟେ ସିମ୍ପଲ୍ ଷ୍ଟାଇଲ୍ ଲକ୍ଷ୍ମୀ ପାଦ ବନେଇ ସାରିଛି। ତ ଆଗକୁ ଦେଖନ୍ତୁ କେମିତି ଆକୁ ଆମେ ସଜାଉଛୁ। ହଁ, ଭିଡ଼ିଓଟି ଦେଖିସାରି ଲାଇକ୍ କମେଣ୍ଟ ସେୟାର କରିବା ପାଇଁ ଜମା ହିଁ ଭୁଲିବେନି, ଆଉ ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଆଉ ବେଲ୍ ଆଇକନ୍କୁ ଦବାଇଲେ ଆପଣ ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଏବେ ଆଉ ଡେରି ନକରି ଡିଜାଇନ୍ ଦେଖିନେବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଦେଖା ହେବ ଏକ ନୂଆ ଡିଜାଇନ୍ ସହିତ ଏକ ନୂଆ ଭିଡ଼ିଓରେ, ସେତେବେଳେ।